ୟାପରେ ନେକ୍ସଟ ଆସୁଛି ଆପଣଙ୍କର ଏନ୍ପିଭି ଫର୍ମୁଲା। ତ ଏନ୍ପିଭି ଫର୍ମୁଲାରେ କ'ଣ ହେବ, 17th ଫର୍ମୁଲା ଏନ୍ପିଭି। ଏନ୍ପିଭି ଫର୍ମୁଲାର କାମ ହେଲା, ଇଟ୍ କ୍ୟାଲକୁଲେଟ୍ସ ନେଟ୍ ପ୍ରେଜେଣ୍ଟ ଭାଲ୍ୟୁ ଫ୍ରମ୍ ଏ ସିରିଜ୍ ଅଫ୍ ଫ୍ୟୁଚର୍ ପେମେଣ୍ଟସ। କ୍ୟାଲକୁଲେଟ୍ସ ନେଟ୍ ପ୍ରେଜେଣ୍ଟ ଭାଲ୍ୟୁ ଫ୍ରମ୍ ଏ ସିରିଜ୍ ଅଫ୍ ଫ୍ୟୁଚର୍ ପେମେଣ୍ଟସ। ଫର୍ ଏକ୍ଜାମ୍ପଲ୍, ତ ଏଇଠି ଆମକୁ ଦରକାର ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦରକାର। ହଁ, ତ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଠି 10% ଆମେ ଦେଉଛେ। ତ ତାପରେ ଲିଷ୍ଟ ଅଫ୍ ପେମେଣ୍ଟସ, ଲିଷ୍ଟ ଅଫ୍ ପେମେଣ୍ଟସ, ଲିଷ୍ଟ ଅଫ୍ ପେମେଣ୍ଟସ ମାନେ ଭାବନ୍ତୁ ଆଜି ଆପଣ 100 ଟଙ୍କା ଦେଲେ, କାଲି 100 ଟଙ୍କା ଦେଲେ, ପୁଣି 120 ଟଙ୍କା ଦେଲେ, ପୁଣି 150, ପୁଣି 100, ପୁଣି 150। ତ ଏତିକ ପେମେଣ୍ଟ ଭାବନ୍ତୁ ବର୍ତ୍ତମାନ ଯାଏ ଆପଣ ଦେଇଛନ୍ତି। ତ ଏତିକ ପେମେଣ୍ଟରୁ ଆପଣଙ୍କର ପ୍ରେଜେଣ୍ଟ ଭାଲ୍ୟୁଟା କେତେ ଆମେ ଫାଇଣ୍ଡ ଆଉଟ୍ କରିବା। ଆପଣ ଇକ୍ୱାଲ୍ ଟୁ କରିବେ, ଏନ୍ ପି ଭି ଉପରେ କ୍ଲିକ୍ କରିବେ, ବ୍ରାକେଟ୍ଟା ଆରମ୍ଭ କରିବେ, 10% ଦେବେ, ତାପରେ କମା ଉପରେ କ୍ଲିକ୍ କରିବେ, 100, 100। ତ ସବୁ ପେମେଣ୍ଟ ଉପରେ ଆପଣ ଗୋଟେ ପରେ ଗୋଟେ କ୍ଲିକ୍ କରିଦେବେ, ବ୍ରାକେଟ୍ ଓପନ୍ କରିବେ, ଏଣ୍ଟର। ତ ବର୍ତ୍ତମାନ ଆପଣଙ୍କର ଏତିକ ପେମେଣ୍ଟରୁ ଆପଣଙ୍କର ସିରିଜ୍ ଅଫ୍ ପେମେଣ୍ଟ ଯେଉଁଟା ଆସିଲା, ତ ୟା ଭିତରୁ ଆପଣଙ୍କର ପ୍ରେଜେଣ୍ଟ ଭାଲ୍ୟୁ ହେଉଛି ଏତିକି। ସୋ ଏଇଟା ହେଉଛି ଏନ୍ପିଭି କମାଣ୍ଡ। ତ ନେକ୍ସଟ କମାଣ୍ଡ ହେଉଛି ପିଏମ୍ଟି କମାଣ୍ଡ, 18th କମାଣ୍ଡ ଏଇଟା, 18th କମାଣ୍ଡ ପିଏମ୍ଟି କମାଣ୍ଡ। ତ ୟାର ଡେଫିନେସନ୍ କ'ଣ, ଟେଲ୍ସ ୟୁ ହାଉ ମଚ୍ ୟୁ ଶୁଡ୍ ପେ, ଟେଲ୍ସ ୟୁ ହାଉ ମଚ୍ ୟୁ ଶୁଡ୍ ପେ ଅନ୍ ୟୋର୍ ମୋର୍ଟଗେଜ୍ ଏଭ୍ରି ମନ୍ଥ, ଅନ୍ ୟୋର୍ ମୋର୍ଟଗେଜ୍ ଏଭ୍ରି ମନ୍ଥ। ତ ଏଇଠି ଆମକୁ ଲିଷ୍ଟର କ'ଣ ଡିଟେଲ୍ସ ଦରକାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ହଁ ତ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲେ 9%। ତାପରେ ସେକେଣ୍ଡ ଆମକୁ ଦରକାର ନମ୍ବର ଅଫ୍ ପେମେଣ୍ଟସ, ଆପଣ କେତେଟା ପେମେଣ୍ଟ ଦେଉଛନ୍ତି, କିମ୍ବା ନମ୍ବର ଅଫ୍ ଇନଷ୍ଟଲମେଣ୍ଟସ। ଏଇଠି ଆମେ ନମ୍ବର ଅଫ୍ ଇନଷ୍ଟଲମେଣ୍ଟସ ଦେଲେ 12। ତାପରେ ନେକ୍ସଟ ଆମାଉଣ୍ଟ, ତ କେତେ ଆମାଉଣ୍ଟ ଉପରେ ଆପଣ ଦେଉଛନ୍ତି। ଆମାଉଣ୍ଟ ସଦାବେଳେ ନେଗେଟିଭ ଲେଖିବେ, -1 ଲାଖ, ଏଣ୍ଟର। ତ ବର୍ତ୍ତମାନ ମୁଁ ଫର୍ମୁଲା ଲେଖିବି, ଇକ୍ୱାଲ୍ ଟୁ ପିଏମ୍ଟି, ବ୍ରାକେଟ୍ ଅନ୍ କରିଲି, 9% ଉପରେ କ୍ଲିକ୍ କରିବେ, କମା କରିବେ, 12 ଉପରେ କ୍ଲିକ୍ କରିବେ, କମା କରିକି 1 ଲାଖ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର। ମାନେ ଆପଣ ଯଦି 100,000 ଟଙ୍କା ମୋର୍ଟଗେଜ୍ ନେଉଛନ୍ତି 9%ରେ ବ୍ୟାଙ୍କରୁ, ତାହେଲେ 12ଟା ଇନଷ୍ଟଲମେଣ୍ଟ ହିସାବ କଲେ ଆପଣଙ୍କୁ ପ୍ରତି ମାସ 13,956 ଟଙ୍କା ବ୍ୟାଙ୍କରେ ବାନ୍ଧିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ମୂଳ ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ ଆମାଉଣ୍ଟ ମିଶିକି ଆପଣଙ୍କର ଡିଡକ୍ସନ୍ଟା ହେଉଛି। ତ ଇଏ ହେଉଛି ଆପଣଙ୍କର ପିଏମ୍ଟି କମାଣ୍ଡ, ଯେଉଁଥିରେ ଆପଣ ଜାଣିଲେ ଯେ ଆପଣଙ୍କର ପର୍ ମନ୍ଥ କେତେ ଆମାଉଣ୍ଟ ଆପଣଙ୍କର ଇନଷ୍ଟଲମେଣ୍ଟ ରହିବ। ତ ଏହା ହେଉଛି ପିଏମ୍ଟି କମାଣ୍ଡ। ଆପଣଙ୍କର ନେକ୍ସଟ କମାଣ୍ଡ ହେଲା ପିପିଏମ୍ଟି କମାଣ୍ଡ। ତ ପିପିଏମ୍ଟି କମାଣ୍ଡ ଆମେ ଦେଖିବା, 19th କମାଣ୍ଡ ପିପିଏମ୍ଟି। ତ ପିପିଏମ୍ଟି କମାଣ୍ଡ ହେଉଛି ଟେଲ୍ସ ୟୁ ହାଉ ମଚ୍ ଅଫ୍ ୟୋର୍ ମୋର୍ଟଗେଜ୍ ଗୋଜ୍ ଟୁୱାର୍ଡ୍ସ ପ୍ରିନ୍ସିପୁଲ୍ ଇନ୍ ସ୍ପେସିଫାଇଡ୍ ମନ୍ଥ, ଟେଲ୍ସ ୟୁ ହାଉ ମଚ୍ ଅଫ୍ ୟୋର୍ ମୋର୍ଟଗେଜ୍ ଗୋଜ୍ ଟୁୱାର୍ଡ୍ସ ପ୍ରିନ୍ସିପାଲ୍ ଇନ୍ ସ୍ପେସିଫାଇଡ୍ ମନ୍ଥ। ତ ଏଇଠି ଆମକୁ ଲିଷ୍ଟରେ ଡିଟେଲ୍ ଦରକାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ସପୋଜ୍ ଆମେ ନେଲେ ଏଇଠି 10% ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାପରେ ନେକ୍ସଟ ଆମେ ନେଲେ ଅନ୍ ଦ ପେମେଣ୍ଟ, ଅନ୍ ଦ ପେମେଣ୍ଟ ମାନେ ଏନ୍ଥ ଇନଷ୍ଟଲମେଣ୍ଟ, ଭାବନ୍ତୁ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଇନଷ୍ଟଲମେଣ୍ଟସ, ଟୋଟାଲ୍ ନମ୍ବର ଅଫ୍ ଇନଷ୍ଟଲମେଣ୍ଟସ, ଏଇଠି ଟୋଟାଲ୍ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ଭାବନ୍ତୁ 12, ଏଇଟା ହେଉଛି ଭାବନ୍ତୁ ତୃତୀୟ ଇନଷ୍ଟଲମେଣ୍ଟ। ଆଉ ଆପଣଙ୍କର ଆମାଉଣ୍ଟ ନେଗେଟିଭରେ ଦେବେ, ଭାବନ୍ତୁ ଏଇଠି -1 ଲାଖ। ତ ଏଇଠି ଆପଣଙ୍କର କମାଣ୍ଡ ଦେବେ ଇକ୍ୱାଲ୍ ଟୁ ପିପିଏମ୍ଟି, ବ୍ରାକେଟ୍ ଅନ୍ କରିବେ,
10%, comma 3, comma 12, comma 1 lakh. Bracket close, enter. तामने तृतीय मास रे आपणकर 5658 टंका प्रिंसिपल हिसाब रे कटुचि, चतुर्थ मास 6224 टंका, नाइन्थ मंथ एतिकी टंका, ट्वेल्थ मंथ एतिकी टंका। तो आपणकर इंटरेस्ट हिसाब रे केते कोन कटुचि से ऑटोमेटिकली आपणकर देखेबो। तो ये होची आपणकर पीपीएमटी कमांड। पीपीएमटी कमांड पर आसुचे काउंट ब्लैंक कमांड, ट्वेंटीएथ कमांड काउंट ब्लैंक। काउंट ब्लैंक ब्लैंक रो माने हैला भावंतु सपोज आपण कोटे स्पेसिफिक एरिया रे किछि लेखि चंती तो सही रेंज रे आपण कर केतेटा ब्लैंक अछि सेटा आपण जानिया पय चाहन चंती। सपोज मु एटी 4 लेखि छि, एस लेखि छि, मजरे किछि लेखा हैनी, एटी ई लिखे छि, एटी मझी मझी रे मु एटी ब्लैंक छाडु छि। तो वर्तमान मु कोन करिवे इक्वल टू ऊपर क्लिक करिवे, काउंट ब्लैंक ऊपर क्लिक करिवे, ब्रैकेट ऑन करिवे, आ एही रेंज रु एही पर्यंत आपण सिलेक्ट करनेले ब्रैकेट टा क्लोज कर दियंतु, एंटर। वर्तमान पांचटा माने पांचटा जगह 1 2 3 4 5 तो रेंज भितरे पांचटा जगह ब्लैंक अछि। तो बेले बेले कौन हुए जब किसी अमाउंट न था कि आबसेंट था ताले सही जगह रे लेखा हुए नी, तो हमको गणी गणी की जानिया पई पड़े जे केतेटा ब्लैंक अछि। किंतु एठी हमें काउंट ब्लैंक कमांड दे देले अपन कंप्यूटर ऑटोमेटिकली केतेटा ब्लैंक अछि आपन को काउंट करके दे देला। तो एटा आपन सुविधा अनुसार व्यवहार करिवे।